ଭାଇ, ଧର୍ମ ପରିବର୍ତ୍ତନ କଲେ ଆଉ ଆପଣଙ୍କୁ କୋଟା ମିଳିବ ନାହିଁ। ଆଉ ସଂରକ୍ଷଣ ସୁବିଧାବାଦକୁ ସବୁଠୁ ବଡ଼ ଝଟକା ଦେଇଛନ୍ତି ବର୍ତ୍ତମାନ ସୁପ୍ରିମକୋର୍ଟ। ଏଇ କଥା ଏବେ ବର୍ତ୍ତମାନ ଚର୍ଚ୍ଚାର ବିଷୟ। ଆଜି ଆସନ୍ତୁ ଆଲୋଚନା କରିବା ଏଇ ବିଷୟରେ। ଭାଇ, ଅନୁସୂଚିତ ଜାତିର ଜଣେ ବ୍ୟକ୍ତି ଯଦି ଇସଲାମ କିମ୍ବା ଖ୍ରୀଷ୍ଟ ଧର୍ମ ଗ୍ରହଣ କରନ୍ତି, ତେବେ ସେ ନିଜର ଏସ୍ସି ମାନ୍ୟତା ହରାନ୍ତି। ଏହା କୌଣସି ଭାଇ ନୂଆ ନିୟମ ନୁହେଁ। 1950 ମସିହାରେ ଗୋଟେ ସମ୍ବିଧାନ ଅର୍ଡ଼ର କଥା ମୁଁ ଆପଣଙ୍କୁ କହୁଛି। ପ୍ରଥମେ ଏହା କେବଳ ହିନ୍ଦୁମାନଙ୍କ ପାଇଁ ଥିଲା। ପରେ ସଂଶୋଧନ ହେବା ପରେ 1956ରେ ଶିଖ ଏବଂ 1990ରେ ବୌଦ୍ଧ ଧର୍ମାବଲମ୍ବୀଙ୍କୁ ଏଥିରେ ସାମିଲ କରାଗଲା। ମୋର ଭାଇ ବ୍ୟକ୍ତିଗତ ପ୍ରଶ୍ନ, ଯଦି ବୌଦ୍ଧ କିମ୍ବା ଶିଖ ହେବା ପରେ ଜଣେ ବ୍ୟକ୍ତିର ସାମାଜିକ ସ୍ଥିତି ବଦଳୁନି ବୋଲି ସଂରକ୍ଷଣ ମିଳୁଛି, ତେବେ ଖ୍ରୀଷ୍ଟିଆନ କିମ୍ବା ମୁସଲିମ ହେଲେ କାହିଁକି ବନ୍ଦ ହୋଇଯାଉଛି ସେଇ ସଂରକ୍ଷଣ ସୁବିଧାଟି? ଜଷ୍ଟିସ୍ କ'ଣ? କାରଣ ଭାରତୀୟ ସମ୍ବିଧାନରେ ଶିଖ ଏବଂ ବୌଦ୍ଧ ଧର୍ମକୁ ହିନ୍ଦୁ ଧର୍ମର ଏକ ଶାଖା ବୋଲି ସଂସ୍କୃତି ଭାବେ ଗ୍ରହଣ କରାହେଇଛି। ମୋର ଆଉ ଗୋଟେ ଯୁକ୍ତି, ଯଦି ସମାଜରେ ସେହି ବ୍ୟକ୍ତିର ଏସ୍ସି କ୍ଷେତ୍ରରେ ସାମାଜିକ ସ୍ଥିତି କିମ୍ବା ଅତୀତରେ ଶୋଷଣ ବଦଳିଯାଏ କି? ଆଉ ଅନ୍ୟପଟେ ଅନୁସୂଚିତ ଜନଜାତି ବା ଆଦିବାସୀ କ୍ଷେତ୍ରରେ ନିୟମ ଭାଇ ସମ୍ପୂର୍ଣ୍ଣ ଭିନ୍ନ। ତାଙ୍କ ପାଇଁ ପୂର୍ଣ୍ଣ ସ୍ୱାଧୀନତା, କାରଣ ଆଦିବାସୀଙ୍କୁ ସଂରକ୍ଷଣ ସେମାନଙ୍କର ଭୌଗୋଳିକ ବିଚ୍ଛିନ୍ନତା ଏବଂ ପଛୁଆପଣ ପାଇଁ ଦିଆହେଇଛି, ଜାତିଭିତ୍ତିକ ଭେଦଭାବ ପାଇଁ ଭାଇ ନୁହେଁ। ଜଣେ ଆଦିବାସୀ ଯେକୌଣସି ବି ଧର୍ମ ଗ୍ରହଣ କଲେ ମଧ୍ୟ ସେ ନିଜର ଏସ୍ଟି ମାନ୍ୟତା ବଜାୟ ରଖିବ, କାହିଁକି ନା ସେମାନଙ୍କର ଜନଜାତି ପରିଚୟ କେବେ ବି ବଦଳେ ନାହିଁ। ଆଦିବାସୀମାନେ କୌଣସି ବି ଧର୍ମକୁ ନିଜକୁ ଧର୍ମାନ୍ତରଣ କରିପାରିବେ। ଏବେ ଅନୁସୂଚିତ ବର୍ଗ ପାଖକୁ ଆସିବା। ଅପେକ୍ଷା କର ଭାଇ, ସେମାନେ ଭବିଷ୍ୟତରେ ପାଇପାରନ୍ତି। ସେମାନେ ଯେକୌଣସି ବି ଧର୍ମକୁ ଧର୍ମାନ୍ତରଣ କରିବେ, ସେମାନେ ତାଙ୍କ ସଂରକ୍ଷଣ ପାଇପାରିବେ। କିପରି, ଶୁଣନ୍ତୁ। କେନ୍ଦ୍ର ସରକାର 2022ରେ ପୂର୍ବତନ ପ୍ରଧାନ ବିଚାରପତି କେ ଜି ବାଲକୃଷ୍ଣଙ୍କ ନେତୃତ୍ୱରେ ଏକ ନୂତନ କମିଶନ ଗଠନ କରିଛନ୍ତି। ତାଙ୍କର କାମ କ'ଣ? ସେ କମିଶନ ଯାଞ୍ଚ କରିବେ ଯେ ଯେଉଁ ଦଳିତମାନେ ଖ୍ରୀଷ୍ଟିଆନ କିମ୍ବା ମୁସଲିମ ହୋଇଛନ୍ତି, ସେମାନେ ଏବେ ମଧ୍ୟ ସାମାଜିକ ଅସ୍ପୃଶ୍ୟତା ବା ଭେଦଭାବ ଶିକାର ହେଉଛନ୍ତି କି ନାହିଁ। ଭାଇ, ଏହାର ରିପୋର୍ଟ ଆସିଲେ ହୁଏତ ସୁପ୍ରିମକୋର୍ଟରେ ଚାଲିଥିବା ଏହି ମାମଲାର ଏକ ବଡ଼ ମୋଡ଼ ହୋଇ ଆସିପାରେ। ଖାଲି ସେତିକି ନୁହେଁ, 2007 ମସିହାରେ ଜଷ୍ଟିସ୍ ରଙ୍କନାଥ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ ଧାର୍ମିକ ଏବଂ ଭାଷାଭିତ୍ତିକ ସଂଖ୍ୟାଲଘୁ କମିଶନ ଏକ ବଡ଼ କଥା କହିଥିଲେ। ସେ ସୁପାରିଶ କରିଥିଲେ ଯେ ଏସ୍ସି ମାନ୍ୟତାକୁ ସମ୍ପୂର୍ଣ୍ଣ ଭାବେ ଧର୍ମଠାରୁ ଅଲଗା କରିଦେବା ଉଚିତ। ଅର୍ଥାତ୍ ଜଣେ ଦଳିତ ବ୍ୟକ୍ତି ଯେକୌଣସି ଧର୍ମକୁ ଗଲେ ମଧ୍ୟ ତାକୁ ସଂରକ୍ଷଣ ମିଳିବା କଥା। କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ସରକାର ଏହାକୁ ଲାଗୁ କରିନାହାନ୍ତି। ଯଦି ଅନ୍ୟ ଧର୍ମକୁ ଗଲେ ଦଳିତମାନଙ୍କ ଅବସ୍ଥା ବଦଳୁନି ଏସ୍ସି କ୍ଷେତ୍ରରେ, ଆଉ ଏସ୍ଟିକୁ ତ ପୂର୍ଣ୍ଣ ସ୍ୱାଧୀନତା ମିଳିଛି, ତେବେ ଏସ୍ସି ମାନଙ୍କୁ ସଂରକ୍ଷଣ କାହିଁକି କଟାଯାଉଛି? ଭାଇ, ଆପଣଙ୍କ ମତ କ'ଣ? ମୋ କମେଣ୍ଟ ସେକ୍ସନରେ କମେଣ୍ଟ ଦେବେ।